ଚରମ ଅବହେଳା ସାଂଘାତିକ ଭୁଲ ବଞ୍ଚିଥିବା ଲୋକର ହେଲା ଅନ୍ତିମ ସଂସ୍କାର ହସ୍ପିଟାଲ ପକ୍ଷରୁ ଜଣଙ୍କର ମୃତଦେହ ପହଞ୍ଚିଥିଲା ଅନ୍ୟ ଜଣଙ୍କ ଘରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ବିସ୍ଫୋରଣ ଘଟଣାରେ ନୂଆ ଟ୍ୱିଷ୍ଟ ଭେଣ୍ଟିଲେଟରରେ ଚିକିତ୍ସିତ ଜଣେ ଆହତଙ୍କ ବୟାନ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଯାହାଙ୍କର ଗତ 30 ତାରିଖରେ ମୃତ୍ୟୁ ହୋଇଥିଲା ସେତେବେଳେ କୁହାଯାଇଥିଲା ମୃତକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ହରିରାଜପୁର ବଙ୍ଗ ଗାଁର ଦିଲୀପ ସାମନ୍ତରାୟ ପରିବାର ଲୋକ ମୃତଦେହ ସଂସ୍କାର ବି କରିଥିଲେ ସ୍ୱାମୀଙ୍କ ଅକାଳ ବିୟୋଗରେ ଜୀବନ ହାରିଥିଲେ ଦିଲୀପଙ୍କ 7 ମାସର ଗର୍ଭବତୀ ପତ୍ନୀ କିନ୍ତୁ ଗତକାଲି ଭେଣ୍ଟିଲେଟରରେ ଚିକିତ୍ସିତ ଜଣେ ଯୁବକ ନିଜକୁ ଦିଲୀପ ସାମନ୍ତରାୟ କହିବା ପରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି ତାଙ୍କୁ ଜ୍ୟୋତିରଞ୍ଜନ ମଲ୍ଲିକ ଭାବି ଚିକିତ୍ସା କରାଯାଉଥିଲା ଜ୍ୟୋତିରଞ୍ଜନଙ୍କ ଘର କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲୋ ଗାଁରେ ଏବେ ପ୍ରଶ୍ନ ଉଠୁଛି ଯଦି ଦିଲୀପ ଜୀବିତ ଜ୍ୟୋତିରଞ୍ଜନଙ୍କ ଅବସ୍ଥା କ'ଣ ସଂସ୍କାର ହୋଇଥିବା ମୃତଦେହ କାହାର ଯାହାକୁ ନେଇ ଆଜି ହସ୍ପିଟାଲ ପରିସରରେ ପ୍ରବଳ ଉତ୍ତେଜନା ଦେଖାଦେଇଛି ଆବଶ୍ୟକ ହେଲେ DNA ଟେଷ୍ଟ କରାଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ଯାହାକୁ ଜ୍ୟୋତି ମଲ୍ଲିକ ବୋଲିକି ରେକଗ୍ନାଇଜ୍ କରାହେଇଥିଲା ସେ ଯେତେବେଳେ କଥା ବି ହେଲେ ରେସ୍ପଣ୍ଡ ବି କରୁଥିଲେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଶୁଣିଛନ୍ତି ତାଙ୍କ କଥା ଶୁଣିଲା ପରେ ଆମ ସାମ୍ନାରେ ବି ଆମେ ତାଙ୍କୁ କନଫ୍ରଣ୍ଟ କରିଛୁ କି ଆୱାଜ ଚିହ୍ନି ପାରୁଛ ସେ କହିଛନ୍ତି ହଁ ଆମେ ଚିହ୍ନି ପାରୁଛୁ ସୋ ଦେ ଆର୍ କନଫ୍ୟୁଜ୍ ଏମଙ୍ଗ ଦେମସେଲ୍ଭସ୍ ଯେତେବେଳେ ବିବାଦ ହେବ ସେତେବେଳେ ଆମକୁ କ୍ଲାରିଟି ଦରକାର ସୋ ଯଦି ଆଙ୍କ ଘର କହୁଛନ୍ତି କି ଦିଲୀପ ସାମନ୍ତରାୟ ସେମାନେ କହୁଛନ୍ତି ମୋଷ୍ଟ ପ୍ରୋବ୍ଲି ଏଇଟା ଦିଲୀପ ସାମନ୍ତରାୟ ନା ଇଫ୍ ଦେର୍ ଇଜ୍ ଏନି ବିବାଦ ଆମେ DNA କରିଦେବା କାହିଁକି ଆମ ପାଖରେ ଅନ୍ୟ ବଡ଼ିଟା ନାହିଁ ଦେଖନ୍ତୁ ଏଇଟା କାଲି ରାତିର କଥା ହେଇଛି କାଲି ରାତିରୁ ଆଜି ସକାଳେ ଆସିଛୁ ସୋ ୱାନ୍ସ ଦେର୍ ଇଜ୍ ଏ କନଫ୍ଲିକ୍ଟ ଯେଉଁଟା କାଲି ରାତି ପର୍ଯ୍ୟନ୍ତ ଥିଲା ଆମେ ମର୍ଣ୍ଣିଂରେ ଆଗେନ୍ ୱିଲ୍ ଡିସ୍କସ୍ ୱିଲ୍ ସି ହାଉ ଥିଙ୍ଗସ୍ ଆର୍ ମୁଭିଂ ଆଣ୍ଡ ଇଫ୍ ରିକ୍ୱାର୍ଡ ଆମେ 100% DNA କରିବା କ'ଣ ପାଇଁ କରିବାନି ଦ୍ୱନ୍ଦ୍ୱ ନେଇ ଦିଲୀପ ଓ ଜ୍ୟୋତିରଞ୍ଜନଙ୍କ ପରିବାର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ନିଜକୁ ଦିଲୀପ ବୋଲି କହୁଥିବା ବ୍ୟକ୍ତିଙ୍କୁ ନିଜ ପୁଅ ବୋଲି ଦାବି କରୁଛନ୍ତି ଜ୍ୟୋତିରଞ୍ଜନଙ୍କ ବାପା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅନ୍ୟପଟେ ଦିଲୀପଙ୍କ ପରିବାର ବି ତାଜୁବ ସେମାନେ ବି ସଠିକ୍ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆମେ ଚିହ୍ନିଥିଲୁ କାଲି ଯେତେବେଳେ ଦେଖିଲୁ ସବୁ ଡିଟେଲ ସିଏ ସବୁ କହିଲା ମୁଁ ଦିଲୀପ ସାମନ୍ତରାୟ ତା ବାପା ନାଁ କହିଲା ତା ମା ନାଁ କହିଲା ତା ସ୍ତ୍ରୀ ନାଁ କହିଲା ସେମାନେ ଚିହ୍ନିଲେ ଇଏ ଜ୍ୟୋତିରଞ୍ଜନ ମଲ୍ଲିକ ଆମେ କ'ଣ ଜାଣିଥିଲୁ ନା ଆମକୁ ଦେଖେଇଲେ ଯେ ତମ ଇଏ ପିଲା ବି ତା ଶବ ବି ମୁଁ ଦେଖି ନାହିଁ ଶବ ଯାଇକି ସଂସ୍କାର ହେଇଗଲାଣି ଶ୍ୱଶୁର ଯେ କହିଲେ କି ମୁଁ ତାଙ୍କ ପାଦରୁ ଚିହ୍ନିଲି ବୋଲି ପୁଣି ଏବେ କହୁଛନ୍ତି ମୁଁ ଚିହ୍ନିପାରୁନି ସିଏ ତାଙ୍କୁ ବି କହିଲେ ବି ସିଏ ହେଉଛନ୍ତି ଜ୍ୟୋତିରଞ୍ଜନ ବୋଲି କିନ୍ତୁ ସିଏ ଏବେ ନିଜେ କ'ଣ କହୁଛନ୍ତି ଦିଲୀପ ବୋଲି ଜ୍ୟୋତିରଞ୍ଜନ ନୁହଁ ବୋଲି ତାହେଲେ ମୋ ସ୍ୱାମୀ କୁଆଡ଼େ ଗଲେ ମୁଁ ସମାଜରେ ଦେଖିଲି ଆଉ ନିଜେ ମୋ ପୁଅ କହୁଛି ଯେ ମୁଁ ଦିଲୀପ ସାମନ୍ତରାୟ ମୋ ବୋଉ ଅହଲ୍ୟା କୁମାର ସାମନ୍ତରାୟ ମୋ ଗାଁ ବଙ୍ଗ ମୋ ଡେଲା ଥାନା ଗ ମୋ ଡେଲା ଥାନା ମୋ ପୁଅ ମୋ କହୁଛି ସବୁ ନାଁ ଗାଁ ମୋ ପୁଅ କହୁଛି ସିଏ ମୋ ପୁଅ ପିଲାଟା ବଞ୍ଚିଛି ବୋଲି ଶୁଣାଉଛି ବୋହୁଟା ମରିଗଲା ସେଥିପାଇଁ ଦାୟୀ ଏଇଟା କି ମେଡ଼ିକାଲ ବର୍ତ୍ତମାନ ଖବର ଆସିଲା ସେ ନିଜେ ଭେଣ୍ଟିଲେଟର୍ ବାହାରିଲା ପରେ କହୁଛି ମୋ ନାଁ ଦିଲୀପ ସାମନ୍ତରାୟ ଗ୍ରାମ ବଙ୍ଗ ଥାନା ଡେଲାଙ୍ଗ ମୋ ଶ୍ୱଶୁର ଘର ସବୁ କହିପାରୁଛି ଯେହେତୁ ଆମେ ଆଉ କେମିତି ବିଶ୍ୱାସ କରିବାନି କେମିତି ଏତେ ବଡ଼ ଗଡ଼ବଡ଼ ହେଲା କାହାର ଭୁଲ ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ ହସ୍ପିଟାଲ କର୍ତ୍ତୃପକ୍ଷ ଉଭୟ ପରିବାର କାମରେ ଲଗାଇଥିବା ବ୍ୟକ୍ତିଙ୍କୁ ପଚରା ଉଚରା କରାଯିବ ତଦନ୍ତର ତଦାରଖ କରୁଛନ୍ତି ଅତିରିକ୍ତ DCP ପ୍ରକାଶ ପାଲ ଅପରାଧିକ ଦିଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭୁବନେଶ୍ୱର DCP କହିଛନ୍ତି ଏହା ଭିତରେ ଫାଇନାଲି କାହାର ରେସ୍ପନ୍ସିବିଲିଟି ୟା କୋ ବ୍ୟକ୍ତି ଦାୟୀ ଅଛି ତା ପାଇଁ ହିଁ ଆମେ ଇନକ୍ୱାରି କାଲି ରାତିରୁ ଆରମ୍ଭ କରିଦେଇଛୁ ଆଉ କୌଣସି ବି ଡିଲେ କରାଯାଉନି ଆମର ସିନିୟର ADCP ରାଙ୍କ ଅଫିସର ଘଟଣାକୁ ପୁରା ଡିଟେଲରେ ଯାଇକି ତାକୁ ଇନକ୍ୱାରି କରୁଛନ୍ତି ସମସ୍ତଙ୍କୁ ପଚରାଉଚରା କରାହେଉଛି ଫ୍ୟାମିଲିକୁ ହସ୍ପିଟାଲ କର୍ତ୍ତୃପକ୍ଷକୁ ହସ୍ପିଟାଲ ଷ୍ଟାଫକୁ ସମସ୍ତଙ୍କୁ ଇଏ ଇନକ୍ୱାରିରେ ଆମେ ଇନଭଲ୍ଭ କରିବୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ବସିଛି ଓଡ଼ିଶା AC ଟେକ୍ନିସିଆନ ସଂଘ ହସ୍ପିଟାଲକୁ କାମ କରିବାକୁ ଆସିଥିବା ଲେବରମାନଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ କି ନାହିଁ ବୋଲି ପ୍ରଶ୍ନ କରିଛି ଆଗକୁ ଏହି ମାମଲା କେଉଁଆଡ଼େ ଯାଉଛି ଓ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ପିପିଲିରୁ ଦିବାକର ଷଡ଼ଙ୍ଗୀ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ଓ ପିୟୁଷଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ କଳିଙ୍ଗ TV